ନିଷ୍ପତ୍ତିକୁ ମୁଁ ନିରବ ସମର୍ଥନ ଜଣାଉଛି। ବରଂ ଏ ନିଷ୍ପତ୍ତିକୁ ମୁଁ ନିରବ ସମର୍ଥନ ଜଣାଉଛି। ନିରବ ସମର୍ଥନ, ନିରବ ସମର୍ଥନ ଜଣାଉଛି। ନିରବ ସମର୍ଥନ ବୁଡ଼େଇ ଯାଉ କାକା। କେହି ଥରେ ମୋତେ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଏ ଭାଇ, ଏ ଭାଇ ତାକୁ ଯାଇ, ଏ ଭାଇ ତମେ କିଛି କହୁନ କହିଲ, ତମେ କିଛି କହୁନ କାହିଁକି। କ'ଣ କହିବି ରେ ଶୁଭମ, କ'ଣ କହିବି ରେ ଶୁଭମ ସେଣ୍ଟର, ମୋ କହିବାର ଅର୍ଥ ସବୁ ସରିଯାଇଛି। ମୋ କହିବାର ଅର୍ଥ ସବୁ ସରିଯାଇଛି। ତମେ କହିଲ, ତମେ କହିଲ ଭାଇ, ଯାହାକୁ ନେଇ ତମେ ଭବିଷ୍ୟତରେ ସୁନେଲି ସ୍ୱପ୍ନ ଦେଖୁଥିଲ, ତାକୁ ମୁଁ ନେଇ କେମିତି ଖୁସିରେ ସଂସାର କରିବି। ତତେ ଖୁସିରେ ସଂସାର କରିବାକୁ ହବ ରେ, ତତେ ଖୁସିରେ ସଂସାର କରିବାକୁ ପଡ଼ିବ। କି କହିଲୁ, ତୁ କହିଲୁ, ତୁ କହିଲୁ ଠିକ୍ ସେ ବାଟ ଚାଲିପାରୁନଥିବା ମଣିଷଟାଏ, ଠିକ୍ ସେ ବାଟ ଚାଲିପାରୁନଥିବା ମୁଁ ଗୋଟେ ଅନ୍ଧ ମଣିଷଟେ। ଅନ୍ଧାର ଯାହାର ଠିକଣା, ଅନ୍ଧାର ଯାହାର ଠିକଣା, ଆଉ ଜଣେ କ'ଣ ଅନ୍ଧାର ଜଳେ ଜଳେ ମାରିବା ଅଧିକାର ମୋର ନାହିଁ। ଆଉ ଜଣେ କ'ଣ ଅନ୍ଧାର ଭିତରେ ଜଳେ ଜଳେ ମାରିବାର ଅଧିକାର ମୋର ନାହିଁ। ମୋ ଭାଇଟା ପରା, ମୋ ଭାଇଟା ପରା, ମୁଁ ତତେ ରିକ୍ୱେଷ୍ଟ କରୁଛି, ମୁଁ ତତେ ରିକ୍ୱେଷ୍ଟ କରୁଛି, ତୁ ଲେସ୍ଲିକୁ ବିବାହ କର, ତୁ ଲେସ୍ଲିକୁ ବିବାହ କର। ତମେ କ'ଣ ଶାନ୍ତି ବହୁତ।